କଟକ ଜିଲ୍ଲା ବଡ଼ମ୍ଘାର ଅଧିଷ୍ଠାତ୍ରୀ ଦେବୀ ମା' ଭଟାରିକାଙ୍କ ମନ୍ଦିର ବେଢ଼ାରେ ପଶିଲା ମହାନଦୀ ବନ୍ୟାଜଳ ହୀରାକୁଦ ଜଳଭଣ୍ଡାରରେ ଆଠଟି ଗେଟ୍ ଖୋଲା ଥିବାବେଳେ ଦୁଇଦିନର ଲଗାଣ ବର୍ଷା ଯୋଗୁଁ ମନ୍ଦିର ବେଢ଼ାରେ ବନ୍ୟାଜଳ ପ୍ରବେଶ କରିଛି ଆଜି ସକାଳୁ ବନ୍ୟାଜଳ ବଢ଼ିବାରେ ଲାଗିଛି ଜଳସ୍ତର ବୃଦ୍ଧି ହେଲେ ମନ୍ଦିର ଭିତରେ ପାଣି ପ୍ରବେଶ କରିବାର ସମ୍ଭାବନା ରହିଛି ଯଦି ମନ୍ଦିରରେ ବନ୍ୟାଜଳ ପ୍ରବେଶ କରେ ତେବେ ମା'ଙ୍କ ମନ୍ଦିର ପାଖରେ ଥିବା ରୋଷ ଘରକୁ ମା'ଙ୍କୁ ସ୍ଥାନାନ୍ତର କରାଯିବ ସେଥିପାଇଁ ମାଆଙ୍କ ସେବାୟତ ସଜାଗ ଥିବାବେଳେ ବଡ଼ମ୍ବା ଦେବୋତ୍ତର ବିଭାଗ ମଧ୍ୟ ସଜାଗ ରହିଛି ମନ୍ଦିରରେ ମାଆଙ୍କର ପୂଜା ରୀତିନୀତିରେ ଯେଭଳି କୌଣସି ବ୍ୟାଘାତ ନ ଘଟେ ସେଥିପ୍ରତି ବଡ଼ମ୍ବା ଦେବୋତ୍ତର ବିଭାଗ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି